ପୂଜା ପୂର୍ବରୁ ମୁଁ କେମିତି ଘରେ ଏନ୍ଜୟ କରି ଆପଣମାନେ ଜାଣିଛନ୍ତି କି ନାହିଁ? ତ ରାଧେ ରାଧେ ସାଙ୍ଗମାନେ, ଆଜି ସକାଳେ ମୁଁ ଭାବିଲି ମୋର ଅଧେ ଲୁଗାପଟା ଟିକେ ସଫା କରିଦେମି, କିନ୍ତୁ ସେଇ ଅଧେଟା ଯେ ପାହାଡ଼ ଭଳିଆ ହେଇଯିବ ମୁଁ ଜମା ଜାଣିନଥିଲି। ତ କାଢ଼ିଛି ମାନେ ସଫା ତ କରିଥିବ, ଘର ସାରା ଜିନିଷ ମେଲା ହେଇଛି, ଆଉ ଏଠି ଠାକୁରଙ୍କୁ ଘୋଡ଼େଇକି ରଖାଯାଇଛି, ଆଉ କଦଳୀ କାନ୍ଦିଟା ଆସିଥିଲା ଠାକୁର ପୂଜାରେ ଲାଗିବା ପାଇଁ। ମୁଁ ଗୋଟେ ସେଲିବ୍ରିଟି ଭଳିଆ ଲୁଗା କାଖେଇ ଚାଲିଗଲି ସଫା କରିବା ପାଇଁ। ସଫା କରି ଆସି କାଳେ ମୋ ବୋଉ ଦେଖିନବ ଏତେ ଗୁଡ଼ା ଲୁଗା, କିସ କହିମି ତାକୁ, ସେଇନାକି ମୁଁ ପଳେଇନି ଛାତକୁ ଶୁଖେଇବା ପାଇଁ। ଆଉ ମୋ ବୋଉ ପଚାରେ ତୁ ଏଇ ଲୁଗା ଗୁଡ଼ା କେଉଁଠୁ ଆଣିଲୁ? ମୁଁ ତାକୁ କେୟାରକୁ କହିମି ଯେ ଏଇ ଲୁଗା ଗୁଡ଼ା 5 ବର୍ଷ ପୁରୁଣା, ସେଇଗୁଡ଼ାକୁ ହିଁ ପିନ୍ଧିକି ମୁଁ ଚଳଉଛି। ତ ଛାତକୁ ଲୁଗା ମୁଁ କରିଦେଇ ମୁଁ ପଳେଇ ଆସିଲି ତଳକୁ ଆସି ଦେଖିଲା ବେଳକୁ ଜଣେ ଆମର ଲିଭୁଛନ୍ତି ମୁରୁଜ, ଆଉ ଜଣେ କହୁଛନ୍ତି ମୋତେ ବି ଟିକେ କ୍ୟାମେରାକୁ ଆଣନ୍ତୁ। ଆଉ ରୁମ୍କୁ ଆସି ଦେଖିଲା ବେଳକୁ ଆମ ସେଲିବ୍ରିଟି ତ ଶୋଇଛନ୍ତି, ତାଙ୍କର ରାତି ପାହିନି। ଆଉ ତା ଭିତରେ ମୋ ବାପା ପଳେଇଲେ ଗ୍ୟାସ୍ ପୁରେଇବା ପାଇଁ। ମୋ ବୋଉ କହିଲା ତୋର କ'ଣ କାମ ସରିଗଲା, ଯାଉନୁ ଠାକୁର ଘରଟା ଧୋଇଦେବୁ, କାରଣ ଏଇ ଘର ଆମର ଠାକୁର ପୂଜା ହେବ। ମୁଁ ଡେରି ନ କରି ପଳେଇ ଆସିଲି ଠାକୁର ଘର ଧୋଇବା ପାଇଁ। ଦିନ ଆସି 11ଟା ବାଜିଲାଣି, କିନ୍ତୁ ମୋର ବ୍ରେକଫାଷ୍ଟ ହିଁ ହେଇନି। ଆଉ ବ୍ରେକଫାଷ୍ଟରେ ମୋତେ ମିଳୁଛି ପଖାଳ, ଯାହାକୁ ମୁଁ କାମ କରିଦେଇଛି ଏଇନା। ତାପରେ ମୋ ବୋଉ କହିଲା ନିଜ ପେଟ ତ ଶାନ୍ତି କରିଲୁ, ଗୋରୁକୁ କି ଖାଇତେ ଦେବ, ତାକୁ ଖାଇତେ ଦେଇ ପୁଣି ମୋ ବୁଲେଟ୍ ନେଇ ମୋ ବୋଉକୁ ଗଲି ପଞ୍ଚାୟତ ଅଫିସ୍। ରାସ୍ତାରେ ଦେଖିଲି ଧାନ ପାଚିଲାଣି, ଆରେ ଭାଇ ପୁଣି ୟା କାମ କରତେ ପଡ଼ିବ, କେତେ ଆଉ କାମ କରିମି। ତ ଶାଶୁଘରକୁ ଯିବା ପୂର୍ବରୁ ଏଇଠି ମୋ ଜୀବନ ଚାଲିଯିବ। ରାଧେ ରାଧେ।